ଜଙ୍ଗଲରେ ନିଆଁ ଏ ବର୍ଷରେ ହଠାତ୍ ଅଧିକା ଗରମ ହୋଇଯାଇଛି, ସେ ପାଇଁ ଅଧିକା ସଂଖ୍ୟାରେ ଆସିଛି ପୁରା ଓଡ଼ିଶାରେ। ତା ପାଇଁ ଯାହା କନଭେନ୍ସନାଲ୍ ପ୍ରିପାରେସନ୍ ଥିଲା, ଲାଇକ୍ ଭଲ୍ନେରେବିଲିଟି ମ୍ୟାପ୍ ତ ତିଆରି କରିବା, ସ୍କ୍ୱାଡ଼୍କୁ କରିବା, ଆୱେର୍ନେସ୍ କରିବା, ସେ ତ ଚାଲିଛି। ତା ସହିତ ଲଟ୍ ଅଫ୍ ଫାୟାର୍ ବ୍ଲୋର୍ ପରଚେଜ୍ କରିକି ଦିଆହେଇଛି, ଫାୟାର୍ ଲାଇନ୍ କ୍ରିଏଟ୍ ହୋଇଛି। ତା ସହିତ ଏବେ ସ୍ପେଶାଲ୍ ଡ୍ରାଇଭ୍ ଦେଇକି, ଯେ କି ସିନ୍ସ ଏବେ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଯେ କି ଫରେଷ୍ଟରେ ନିଆଁ ଲଗାଇବା ଗୋଟେ ଦଣ୍ଡନୀୟ ଅପରାଧ, ତ ତା ପାଇଁ ବି ଆୱେର୍ନେସ୍ କରାହେଇଛି ଯେ କି ଯେ ଲୋକ ନିଆଁ ଡେଲିବରେଟ୍ଲି ଲଗାଇବେ ତାଙ୍କର ଧରିକି କୋର୍ଟ ଫରୱାର୍ଡ଼ କରାହେବ, ଆଣ୍ଡ ଯେ ଲୋକ ତାଙ୍କର ଧରିବା ପାଇଁ ସହଯୋଗ କରିବେ ସେ ୱିଟନେସ୍ ହେବେ, ତାଙ୍କର ପୁରସ୍କାର ହିସାବରେ 5000 ଟଙ୍କା ବି ଦିଆହେବ। ସୋ ସବୁ ପ୍ରକାରରେ ନିଆଁ ଦେ କଜ୍କୁ ଷ୍ଟଡି କରିକି ଯାହା ଯାହା ଯେ ଷ୍ଟେପ୍ ନେବାରେ ଅଛି ସମସ୍ତ ମିଶିକି ସେ ଲଉଛନ୍ତି। ଆଣ୍ଡ ମୁଁ ପୁଣି ଅନୁରୋଧ କରୁଛି ସମସ୍ତ ଲୋକକୁ, VSS ମେମ୍ବର୍ସକୁ, ଆଣ୍ଡ ଯେ କି ନିଜେ ଲେବଲରେ ନିଆଁ ଲଗାନ୍ତୁ ନାହିଁ, ଆଣ୍ଡ ଯିଏ ଅଗର ନିଆଁ ଲାଗିଯାଇଛି ତାଙ୍କେ ଲିଭାନ୍ତୁ, ସୋ ଦ୍ୟାଟ୍ ୱି କ୍ୟାନ୍ ସେଭ୍ ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍। ସମ୍ବଲପୁରରେ କାଲି 115 ଜାଗାରେ ନିଆଁ ଲାଗିବାରେ ଖବର ଥିଲା, ସିନ୍ସ ୱି ଆର୍ ଟ୍ରାକିଂ ଇଟ୍ ଥ୍ରୁ ସାଟେଲାଇଟ୍। ସେ ଜାଗାରେ ବିଶେଷ କରି ଧମାରେ ଯେ ତବଲୈଦହ ଗାଁ RF, ଦୁମେରଛୁଆଁ ମୁଣ୍ଡେର RF ସଦର ରେଞ୍ଜରେ, ବୋଲବଙ୍ଗା RF ସଦର ରେଞ୍ଜରେ ଏବଂ ବସିଆପରାରେ ଜାଲୁଇ ସିଂ ଗୁଞ୍ଜାଘର RF ଅଧିକା ଇଫେକ୍ଟେଡ୍ ଅଛି। ତା ସହିତ ଛୋଟ ଛୋଟ ଯେ ନିଆଁ ଯେ ଧାନ କ୍ଷେତ୍ରରେ ଯେ ଏକ୍ସଟେଣ୍ଡ ହୋଇକି ପଳାଇଯାଏ, ତାଙ୍କର ବି ରୋକିବା ପାଇଁ କୃଷି ବିଭାଗ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ କଥା କରାହୋଇଛି। ଏବେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ୍ ବି ଦିଆହେବ ଯେ କି ମାନେ 50 meter ଜଙ୍ଗଲରେ ଲାଗିକି ଯେ ଏବେ ଯେ ଲେଫ୍ଟ ଓଭର୍ ଯେ ନିଆଁରେ ଯେ ଲଗାନ୍ତି ତାଙ୍କର ବ୍ୟାନ୍ କରିବା ପାଇଁ, ସୋ ଆଜି ତାଙ୍କ ପ୍ରସ୍ତାବ ଦିଆହୋଇଛି। ମୋଟ କେତେ ଜଣଙ୍କୁ ନିୟୋଜିତ କରାଯାଇଛି ଏବେ ଫାୟାର୍ ସ୍କ୍ୱାଡ଼୍ରେ? ଯେ ମୋର 150 ଯେ ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼୍ ଏବଂ ଏଲିଫାଣ୍ଟ ସ୍କ୍ୱାଡ଼୍ ଅଛି, ତା ଛାଡ଼ିକି 75 ଲୋକକୁ ଏସ୍ପେସିଆଲି ଫରେଷ୍ଟ ପାଇଁ, ଫରେଷ୍ଟ ଫାୟାର୍ ପାଇଁ ନିୟୋଜିତ କରାହୋଇଛି। ତା ଛାଡ଼ିକି ରେଞ୍ଜ ଅଫିସରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅଗର ନିଆଁ ଅଧିକା ହେଲେ ଦେ କ୍ୟାନ୍ ଅନ୍ ଡେଲି ବେସିସ୍ ଦେ କ୍ୟାନ୍ ଇଙ୍ଗେଜ୍ ଦ ପର୍ସନ୍ସ। ପଇସାରେ ଅଭାବ ନାହିଁ, ଲୋକରେ ଅଭାବ ନାହିଁ, ଓନ୍ଲି ସଚେତନା ପ୍ଲସ୍ କିଛି ଇନ୍ଫୋର୍ସମେଣ୍ଟ କରିବାରେ ଦରକାର ଅଛି। ଗାଁ ଗାଁରେ ପ୍ରଚାର କରାହେଉଛି ବିଥ୍ ଦ ମୋବାଇଲ୍ ଭ୍ୟାନ୍ସ। ବନ ସୁରକ୍ଷା ସମିତିରେ ବୈଠକ ହୋଇଛି, ବୈଠକରେ ସମସ୍ତରେ ନିଆଁ ନ ଲଗାଇବା ପାଇଁ, ଅଗର ନିଆଁ ଲାଗିଲେ ତାଙ୍କର ଲିଭାଇବା ପାଇଁ ଶପଥ କରିବାରେ କାର୍ଯ୍ୟକ୍ରମ ଚାଲିଅଛି।